ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ଆମେ ବନେଇବା ପୁରୀ ଫେମସ୍ ଖଜା। ତ ଖଜା ବନେଇବା ପାଇଁ ମୁଁ ଏଇଠି 1 କପ୍ ମଇଦା ନେଇଛି। ତ ତାପରେ ମୁଁ ଟିକେ ଲୁଣ ଆଡ଼୍ କରିନେଇଛି। ତ ତାପରେ ମୁଁ ଏଇଠି ଟିକେ ତେଲ, ମାନେ ତେଲ ଆଡ଼୍ କରିନେଇଛି। ତ ତେଲ ଆଡ଼୍ କରିସାରିଲା ପରେ ଭଲ ଭାବରେ ଆମେ ତାକୁ ଦୁଇ ହାତରେ ଗୋଳେଇ ନେବା। ତ ଗୋଳେଇ ସାରିଲା ପରେ ତ ଦେଖିପାରୁଥିବେ, ଏମିତି ମୁଠା ହେଇଗଲେ ତ ଜାଣିବା ଯେ ପରଫେକ୍ଟ ଆମର ହେଇଗଲା। ତ ତାପରେ ଆମେ ଟିକେ ଟିକେ ପାଣି ଦେଇକି ତ ଭଲ ଭାବରେ ତାକୁ ଆମେ ଗୋଳେଇ ନେବା। ତ ଏତେ ବି ନରମ ଚକୁଡ଼ିବାନି, ତ ହାଲକା ଭାବରେ ଆମେ ଚକୁଡ଼ିକି ତ ତାପରେ ଏଇଠି ଆମେ କିଛି ସମୟ ଛାଡ଼ିଦେବା। ତ ଛାଡ଼ି ସାରିଲା ପରେ ତ ତାପରେ ଆମେ ଏଇଠି ଟିକେ ମାନେ ଶିରା ପ୍ରସ୍ତୁତ କରିନେବା। ତ ମୁଁ ଏଠି 3 ଚାମଚ ଚିନି ଆଡ଼୍ କରିଛି, ତ 1 କପ୍ ପାଣି। ତ ତାପରେ ଏଇଠି ମୁଁ ଟିକେ ଗୁଜୁରାତିକୁ ଛେଚିକି ତ ତା ସାଙ୍ଗରେ ଆଡ଼୍ କରିସାରିଲା ପରେ ତ ଶିରା ଆମର ଭଲ ଭାବରେ ପ୍ରସ୍ତୁତ ହେଇଗଲା। ତ ତାପରେ ଏଇଠି ଦେଖିପାରୁଥିବେ, ଟିକେ ମଇଦାରେ ମୁଁ ଏଇଠି ଘିଅ ଟିକେ ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେଲି। ତ ତାପରେ ଯେଉଁ ଚକୁଡ଼ିକି ରଖିଥିବା ଯେଉଁ ମଇଦା ଗୁଡ଼ାକୁ ଭଲ ଭାବରେ ଏକା ସାଇଜ୍ର ଗୋଟେ କଟିଂ କରିନେବା। ତ କଟିଂ କରିସାରିଲା ପରେ ତ ତାକୁ ଏଇଠି ହାତରେ, ଦୁଇ ହାତରେ ଭଲ ଭାବରେ ଏଇଠି ଗୋଲ କରିନେବା, ଯେହେତୁ ଆମକୁ ବେଲିବା ପାଇଁ ଭଲ ସୁବିଧା ହେବ। ତ ତାପରେ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମୁଁ ଗୋଲ କରିସାରିଲା ପରେ ତ ତାପରେ ଏଇଠି ମୁଁ ଟିକେ ମଇଦା ଆଡ଼୍ କରିକି ଏଇଠି ମୁଁ ରୁଟି ସାଇଜ୍ଠୁ ଟିକେ ଅଧିକ ବଡ଼ କରିକି ବେଲି ନେଲି। ତ ସବୁଗୁଡ଼ିକୁ ଆମେ ସେମ୍ ସାଇଜ୍ର ହିଁ ବେଲିବା। ତ ସାଙ୍ଗମାନେ, ଫାଇନାଲି ଏଇଠି ମୁଁ ପାଞ୍ଚଟି ଯାକ ବଲ୍କୁ ତ ଏଇଠି ମୁଁ ଭଲ ଭାବରେ ଗୋଟେ ସାଇଜ୍ର ବେଲି ନେଇଛି। ତ ବେଲି ସାରିଲା ପରେ ତ ଯେଉଁ ରଖିଥିଲି ଯେଉଁ ମଇଦାରେ ଯେଉଁ ଘିଅକୁ ଗୋଳେଇକି, ତ ତାପରେ ଏଇଠି ମୁଁ ଗୋଟେ ପରେ ଗୋଟେ ଲଗେଇକି ଆଡ଼୍ କରିନେଇଛି। ତ ତାପରେ ପୁଣି ଥରେ ଦେଖିପାରୁଥିବେ, ସେ ସେମ୍ ସେମ୍ ଟାଇପ୍ର ହିଁ ମୁଁ ଆଉ ଥରେ ମାନେ ଘୋଳଟାକୁ ଲଗେଇକି ପୁଣି ଥରେ ରୁଟିକୁ ଆଡ଼୍ କରିସାରିଲା ପରେ ତ ଫାଇନାଲି ତାପରେ ଏଇଠି ମୁଁ ରୋଲ୍ ଟାଇପ୍ର ଏଇଠି ମୁଁ ରୋଲ୍ କରିନେଇଛି। ତ ରୋଲ୍ କରିସାରିଲା ପରେ ତ ତାପରେ ଏଇଠି ଟିକେ ପାଣି ଲଗେଇକି ତ ତାପରେ ଭଲ ଭାବରେ ତାକୁ ରୋଲ୍ କରିନେବେ। ତ ତାପରେ ସାଇଡ଼୍, ଦୁଇ ସାଇଡ଼୍ କଟିଂ କରିଦେବେ, ତ ଯେହେତୁ ଭଲ ସେପ୍ ଆସିବନି। ତ ଏଇଠି ମୁଁ କଟିଂ କରିସାରିଲା ପରେ ତ ଦୁଇ ଆଙ୍ଗୁଳି ଛାଡ଼ିକି ଏଇଠି ମୁଁ ସେମ୍ ସାଇଜ୍ର କଟିଂ କରିନେଇଛି। ତ ଦେଖିପାରୁଥିବେ କେମିତିକା ଟାଇପ୍ର ମୁଁ କଟିଂଟା କରିଛି। ତ ତାପରେ ଦେଖିପାରୁଥିବେ, ଦୁଇ ସାଇଡ଼ଟିକୁ ଭଲ ଭାବରେ ଆପଣମାନେ ସେମ୍ ସାଇଜ୍ର ମାନେ ବେଲି ନେବେ। ତ ମଝି ଜାଗାଟା ବେଶୀ ମାନେ ବେଲିବେନି, ଟିକେ ଉଞ୍ଚା ରଖିକି ବେଲିବେ। ତାପରେ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଠି କଡ଼େଇକୁ ଗରମ କରିକି, ହାଲକା ଗରମ କରିକି ତେଲ ଦେଇଦେଲି। ତ ସାଙ୍ଗମାନେ, ତେଲ ତାତି ନଥିବ, ଆପଣମାନେ ଖଜା ଗୁଡ଼ିକ ମାନେ ଛାଡ଼ିବେ ତେଲରେ। ତ ସାଙ୍ଗମାନେ ଦେଖିପାରୁଥିବେ, ମୋର ଏଠି ଧୀରେ ଧୀରେ ମାନେ ଗରମ ହେଇକା ଉପରକୁ ଉଠୁଛି, କେମିତି ଫୁଲୁଛି। ତ ଏମିତି ଭଲ ଭାବରେ ଫୁଲିଲା ପରେ ତ ଏପଟ ସେପଟ ଆପଣମାନେ କରିନେବେ। ତ ପୁରା କମ୍ ଆଞ୍ଚରେ କରିବେ ଏଇ ଜିନିଷଟି, ତ ଯାଇକି ଆମର ଏଇଠି ଭଲ ଭାବରେ କ୍ରିସ୍ପି ହେଇପାରିବ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଇଠି ଧୀରେ ଧୀରେ ଆଞ୍ଚରେ ତ ଭଲ ଭାବରେ ମୋତେ ତ ମିନିମମ୍ 15 ମିନିଟ୍ ଲାଗିଗଲା ତାକୁ ମାନେ ଫ୍ରାଏ କରତେ। ତ ଏଇଠି ଫ୍ରାଏ ହେଇସାରିଲା ପରେ ତ ମୁଁ ଏଇଠି ସବୁ ଗୁଡ଼ିକୁ ଖୋଲିନେଲି। ଖୋଲି ସାରିଲା ପରେ ଯେଉଁ ଚିନିରେ ଯେଉଁ ଶିରା କରିକି ରଖିଥିଲି, ତ ତାକୁ ମୁଁ ଆଡ଼୍ କରିନେଲି। ତ ଆମର ପ୍ରସ୍ତୁତ ହେଇଗଲା ପୁରୀ ଫେମସ୍ ଖଜା। ତ ସାଙ୍ଗମାନେ, ମୁଁ ଏଇଠି ଗୋଟେ ଭାଙ୍ଗିକି ଦେଖୁଛି, ତ କେତେ ଜୁସି ହେଇଛି ଦେଖିପାରୁଥିବେ ଭିତରଟା। ସାଙ୍ଗମାନେ, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ବି ଭଲ ଲାଗିବ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍, ସେୟାର କରିବେ ଆଶାରେ ରହିଲି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ବାଏ।